କିନ୍ତୁ ପ୍ରତ୍ୟେକ ପିଲାର ଜନ୍ମ ସାର୍ଟିଫିକେଟ୍ ନିହାତି କରିବା ଦରକାର, ଆଉ ଜନ୍ମ ହେବାର ଗୋଟେ ମାସ ଭିତରେ କିମ୍ବା ତା ଭିତରେ 2 ମାସ ଭିତରେ କରି ନେବାଟା ଉଚିତ, ଠିକ୍ ଅଛି। ଆଉ ସେଇଟା ଘରେ ବସିକି ଆପଣ ମୋବାଇଲ ମାଧ୍ୟମରେ ଆରାମସେ 5 ମିନିଟର କାମ କରିପାରିବେ ଆରାମସେ। ସେ ପାଇଁ କେବଳ ହସ୍ପିଟାଲରୁ ଯେଉଁ ଡିସଚାର୍ଜ କାଗଜ ବାହାରିଥିବ ସେଇଟା ଲାଗିବ। ଯଦି ସେଇଟା ହଜି ବି ଯାଇଛି ତାହେଲେ ଆପଣ ଆପଣଙ୍କର ପୋଲିଓ କାର୍ଡ଼ ଦେଇକି ବି କରିପାରିବେ। ଆଉ ବାପା ମାଆ ଯାହାର ହେଲେ ଜଣଙ୍କର ଆଧାର କାର୍ଡ଼ ଲାଗିବ। ଏତିକ ଡକ୍ୟୁମେଣ୍ଟ ଅପଲୋଡ଼ ହେବ ଯେଉଁଟା ଆପଣ ସ୍କାନ୍ କରିପାରିବେ। କେମିତି ସ୍କାନ୍ କରିବେ ପୂର୍ବ ଭିଡ଼ିଓରେ କହିଥିଲି, ଦେଖିଦେବେ ଆରାମସେ କରିପାରିବେ। DMV ଭିତରେ ସ୍କାନ୍ କରିବେ, ଅପଲୋଡ଼ କରିବେ। ତା ସହିତ ଯେଉଁମାନଙ୍କର ଅଲରେଡ଼ି ସାର୍ଟିଫିକେଟ୍ ଥିଲା ହଜିଯାଇଛି ସେମାନେ ମଧ୍ୟ ସେମ୍ ପ୍ରୋସେସ୍ରେ ଭିଡ଼ିଓ ଦେଖିଲେ ଜାଣିପାରିବ କେମିତି ସର୍ଚ୍ଚ କରିବେ ନେମ୍ ଆଉ ଡେଟ୍ ଅଫ୍ ବର୍ଥ ୱାଇଜ୍, ତ ଆପଣଙ୍କୁ ସେ ସାର୍ଟିଫିକେଟ୍ ମିଳିଯିବ। ରିଆପ୍ଲାଏ କରିବେ, ଆଉ ଥରେ ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବେ। ତ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆଉ ସବୁଦିନ କିଛି ଶିଖିବା ପାଇଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ଏହାର ସର୍ଟ ଭିଡ଼ିଓ ଆପଣ ଦେଖୁଛନ୍ତି ଫେସବୁକ୍ କିମ୍ବା ଇନଷ୍ଟାରେ, ଫୁଲ୍ ଭିଡ଼ିଓ ମୋର ସଞ୍ଜୟ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିକି ଦେଖନ୍ତୁ। ଜୟ ଜଗନ୍ନାଥ। ପ୍ରଥମେ ଗୁଗୁଲ ସର୍ଚ୍ଚ କରିବେ ବାର୍ଥ ଡେଥ୍ ଓଡ଼ିଶା, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଛି ସେଇଟା ତା'ର ଅଫିସିଆଲ ଲିଙ୍କ, ସେଠିକି ଯିବାକୁ ପଡ଼ିବ ବାର୍ଥ ଡେଥ୍ .odisha.gov.in। ସେଠି ଗଲା ପରେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଯେଉଁଟା ଲେଖା ହେଇଛି ଫାର୍ଷ୍ଟ ଉପରେ, ସେଇଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା'ପରେ ରୁରାଲ କିମ୍ବା ଅର୍ବାନ ଏରିଆରେ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ନୁହେଁ ସରି, ଆପଣ ଯେଉଁ ହସ୍ପିଟାଲ ଯାଇଥିବେ ସେ ହସ୍ପିଟାଲଟା କେଉଁ ଏରିଆରେ ବିଲଙ୍ଗସ୍ କରୁଛି ସେଇଟା କରିପାରିବେ। କେବଳ ହସ୍ପିଟାଲରୁ ଜନ୍ମ ଏଇଠି କରିପାରିବେ, ଘର ଜନ୍ମବାଲାଙ୍କୁ ଆପଣଙ୍କର CHCକି ଯିବାକୁ ପଡ଼ିବ, ଠିକ୍ ଅଛି। ଏଠି ଆପଣ ହଜିଯାଇଥିବା ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବେ। ଯଦି ପୂର୍ବରୁ ଆଧାର କରିଥିଲେ ସାର୍ଟିଫିକେଟ୍ ସେଇଟା ହଜିଯାଇଛି ଚିରି ହେଇଛି ବାହାର କରିପାରିବେ, କରେକ୍ସନ୍ ରିକ୍ୱେଷ୍ଟ ଦେଇପାରିବେ, ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ। ତ ଆଜି ଆମେ ଜାଣିବା ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ନୂଆ କେମିତି ଆପ୍ଲାଏ କରିବା, ବାକି ସବୁଯାକ ଆଉ ଗୋଟେ ଭିଡ଼ିଓରେ କରିକି କମ୍ପ୍ଲିଟ୍ କରିଦେବା। କରେକ୍ସନ୍ କେମିତି କରିବା, ଡୋମିସାଇଲ୍ ବାର୍ଥ ରେଜିଷ୍ଟ୍ରେସନ୍, ଘରେ ଜନ୍ମ ହେଲେ କେମିତି ରେଜିଷ୍ଟ୍ରେସନ୍ ଅନଲାଇନ୍ରେ କରିପାରିବା ସେସବୁ ଜାଣିଯିବା, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିପାରିବ ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କୁ କ'ଣ ବାର୍ଥ ରେଜିଷ୍ଟ୍ରେସନ୍ ସିଲେକ୍ଟ ବାର୍ଥ ଡେଥ୍, ଯଦି ଆପଣଙ୍କୁ ଆପଣଙ୍କର ପିଲାର ଜନ୍ମ ରେଜିଷ୍ଟ୍ରେସନ୍ ନମ୍ବର ଜଣାଥିବ ତାହେଲେ ଆପଣ ଏଇଠି ଆସିକି ବାର୍ଥ ଡେଥ୍ ଆପ୍ଲିକେସନ୍ରେ ସର୍ଚ୍ଚ କରିପାରିବେ, ଠିକ୍ ଅଛି, କିମ୍ବା ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଆପଣଙ୍କ ପାଖରେ କିଛି ନାହିଁ ହସ୍ପିଟାଲ ଡିସଚାର୍ଜ କାଗଜ ସୁଦ୍ଧା ବି ନାହିଁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତେବେ କ'ଣ କରିବେ ଦେଖନ୍ତୁ କହିଦେଉଛି। ଫାର୍ଷ୍ଟ ଏଇଠି ଯେଉଁ ଆମର ଅଛି ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ ସେଇଠି ଯିବେ। ସେଇଠି ଗଲା ପରେ ଆପଣ କ'ଣ ଅପସନ୍ ଅଛି ଦେଖନ୍ତୁ, ସର୍ଚ୍ଚ ବାଇ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଅଛି, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଗୋଟେ ନାମ ଆଉ ଇଏ ଆମର ମୋବାଇଲ ନମ୍ବର ଅଛି, ଗୋଟେ ଆଉ ଗୋଟେ ନାମ ଆଉ ପ୍ୟାରେଣ୍ଟସ୍ ନେମ୍ରେ ଅଛି, ମାନେ ଡେଟ୍ ଅଫ୍ ବାର୍ଥ ଆଉ ପ୍ୟାରେଣ୍ଟ ଡେଟ୍, ଠିକ୍ ଅଛି। ତ ଆପଣ ସବା ପ୍ରଥମେ ଉପରେ ଯେଉଁଟା ଅଛି ଡେଟ୍ ଅଫ୍ ବାର୍ଥ, ସେଇଟା ପିଲାର ଜନ୍ମ ତାରିଖ ଯେଉଁଟା ଏକ୍ଜାକ୍ଟ ସେଇ ଡେଟ୍ଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ହସ୍ପିଟାଲ ଡିସଚାର୍ଜ କାଗଜ ଅଛି ଆପଣ ସେ ଡିସଚାର୍ଜ କାଗଜରୁ ଦେଖିକି କରିପାରିବେ। ତା'ପରେ ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ କ୍ଲିକ୍ କରିଦେବେ, ଆଉ ଫାଦର୍ସର ଫାର୍ଷ୍ଟ ନେମ୍, ମଦର୍ସର ଫାର୍ଷ୍ଟ ନେମ୍, ଆଉ ପିଲାଟା କେଉଁ ଜେଣ୍ଡରରେ ଫିମେଲ୍ କି ମେଲ୍, ଏତିକି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଫାଦରଙ୍କର ନାମ ରାଧା କୃଷ୍ଣ ତ କେବଳ ରାଧା ହିଁ ଲେଖିବ, କୃଷ୍ଣ ଲେଖିବନି, ଠିକ୍ ଅଛି, କେବଳ ଫାର୍ଷ୍ଟ ନେମ୍ ହିଁ ଲେଖିବ। ସେମିତି ମାଆଙ୍କର ଫାର୍ଷ୍ଟ ନେମ୍ ଲେଖିବ, ତା'ପରେ ପିଲାଟା ପୁଅ ପିଲା କି ଝିଅ ପିଲା ଯେଟା ଆପଣଙ୍କର ଜଣାଥିବ ସେଇଟା ଲେଖିବ, ଡିସଚାର୍ଜ ସ୍ଲିପ୍ରେ ଏଇଟା ଲେଖା ହେଇଥିବ ଅଲରେଡ଼ି, ତା'ପରେ କେଉଁ ହସ୍ପିଟାଲରେ ହେଇଛି ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଯେଉଁ ହସ୍ପିଟାଲରେ ପିଲାର ଜନ୍ମ ହେଇଥିବ ସେଇଟା ସର୍ଚ୍ଚ କଲା ପରେ ଆପଣଙ୍କର ଆସିଯିବ ରେଜିଷ୍ଟ୍ରେସନ୍ ନମ୍ବର ସହିତ URBN ନମ୍ବର, ଆମର ରେଜିଷ୍ଟ୍ରେସନ୍ ନମ୍ବର, ସବୁଯାକ ନମ୍ବର ଏଇଠି ମିଳିଯିବ। ତ ଆପଣ ଏମିତି ହଜିଯାଇଥିବା ସାର୍ଟିଫିକେଟ୍କୁ ଏମିତି ନାମ ଅନୁସାରେ ଖୋଜିକି ବାହାର କରିପାରିବେ, ପୁଣି ଥରେ ତାକୁ ଆପ୍ଲାଏ କରିପାରିବେ। ଏଇଠି ସାଇଡ଼୍ରେ ଆପ୍ଲାଏ ଅପସନ୍ ମିଳିଯିବ, ଆପ୍ଲାଏ ଅନଲାଇନ୍ ଯେଉଁଟା ଅଛି, ଆପ୍ଲାଏ କରିବାରେ ଆପଣଙ୍କୁ କେବଳ ଡିସଚାର୍ଜ ସ୍ଲିପ୍ର ଅପଲୋଡ଼୍ ହେବ, ଆଉ ବାପା ନହେଲେ ମାଆ ଜଣଙ୍କର ଆଧାର କାର୍ଡ଼ ଅପଲୋଡ଼୍ ହେବ। ଯଦି ଆପଣଙ୍କ ପାଖରେ ଡିସଚାର୍ଜ ସ୍ଲିପ୍ ନାହିଁ ତା ବଦଳରେ ଆପଣ ପୋଲିଓ କାର୍ଡ଼ ବି ଦେଇପାରିବେ, ଠିକ୍ ଅଛି। ଏ ଦୁଇଟା ଜାଗାର କାମ ହେଇଯାଉଛି, ମୁଁ କରୁଛି ରେଗୁଲାରଲି ଜାଣିଛି। ଯଦି ନାହିଁ ଡିସଚାର୍ଜ ସ୍ଲିପ୍ ଦେଇଦେବେ, କିନ୍ତୁ ଆପଣଙ୍କୁ ପିଲାର ଡେଟ୍ ଅଫ୍ ବାର୍ଥ ଏକା ବଗେରା ଜଣାଥିବା ଦରକାର। ତା'ପରେ ଠିକ୍ ଅଛି, ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଯିବ ଆଡ୍ରେସ୍ ବଗେରା, କେବଳ ଆପଣଙ୍କୁ ପିଲାର ନାମ ଦେବାକୁ ପଡ଼ିବ, ନାମକରଣ ପିଲାର ଯାହା କରିବେ ଏଇଠି ଫାଇନାଲ୍। ତା'ପରେ ନେକ୍ସଟ ସେଇଟା ସବୁ ଜାଗାରେ ରହିବ, ଏଇଠି କଲେ ଆଧାର କାର୍ଡ଼ ହେବ ଏଇଠାରୁ, ତା'ପରେ ସ୍କୁଲରେ ଲେଖା ହେବ। ତ ଏଇଠି ଯାହା ବି ନାମ ଦେବେ କନଫର୍ମ ଦେବେ, ଆଉ ଭୁଲ କରିବେନି, ଭୁଲ କଲା ପରେ କରେକ୍ସନ୍ ପାଇଁ ପୁଣି ଏଫିଡେଭିଟ୍ କର ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେ ପାଇଁ ବିନା ଭୁଲରେ ଫାର୍ଷ୍ଟ ଯେଉଁ ନାଁଟା ଦେବେ ଭାବି ଚିନ୍ତିକି ଦେଇଦେବେ,
ठीक अच्छे बहुत जन एमती प्रोब्लेम हमें पुणी करेक्शन करवाक आसपाई एफिडेविट करती बहुत घूरती ठीक अच्छे। नेक्स्ट एप्लीकेशन डिटेल्स आपत बापा आधार कार्ड देते बापा सिलेक्ट करेंगे फादर उपर जब माँ कर देते माँ सिलेक्ट करेंगे प्रूफ ऑफ आइडेंटिटी आधार कार्ड सिलेक्ट कले धर आधार कार्ड नंबरटा देते आ मोबाइल नंबर जोटा देते ईमेल आई डी देते ठीक अच्छे एतिक आपको भरवाक पड़ो तापर आउ बाकी सब जिन भरा थी तौक तो जी डॉक्यूमेंट अपलोड करा पड़ो। फर्स्ट आईडी प्रूफ रे आपण पेरेंट्स रे बापा जा माँ जहाँ ना दे आधार कार्ड देवा पड़ो। गोटे कथा ध्यान देवे जदि पिलार बर्थ रजिस्ट्रेशन किसी मिस्टेक बापा ना माँ ना जोटा हॉस्पिटल हो जाए तो आप चेंज करवा चाहूँ जदि प्रथम हॉस्पिटल जाकि चेंज करदे जन्म किसी दिन भितर से आराम से हो ना एवं सर्टिफिकेट बाहर करदे सर्टिफिकेट चेंज करवाक बहुत टाइम लगे मन रहा बाकी आउ किसी कहार प्रॉब्लम अच्छी कमेंट सेक्शन में जनातु आज ट्राए करी समस्त कमेंट को रिप्ले करने टाइम होनी कि टाइम देवाक पड़ेगा जय जगन्नाथ भिडियोतापुर तो आपंकर स्लीप बाहरी जब छः सात दिन पर से स्लीप रू डाउनलोड करदे फास्ट जोटी जाइए डाउनलोड करने तो आपंकर सर्टिफिकेट डाउनलोड होमती भिड पाइबा चैनल को सब्सक्राइब करके जातु।